କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁଙ୍କ ନାମରେ ସାଂଘାତିକ ଅଭିଯୋଗ। ଦୁଇ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ଆସିଛି ମନ୍ତ୍ରୀଙ୍କ ନାମରେ। ଦୁଇ ଆହତ ଅଧିକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଓ ସହକାରୀ ନିର୍ଦ୍ଦେଶକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା କୁହାଯାଇଛି। ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ଗୁରୁତର ଅବସ୍ଥାରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେବାଶିଷ ମହାପାତ୍ରଙ୍କ ବାମ ହାତ ଭାଙ୍ଗି ଯାଇଥିବା ବେଳେ ଅଶ୍ୱିନୀ କୁମାର ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଅଧିକାରୀଙ୍କ ଅଭିଯୋଗ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ନିଜ କାର୍ଯ୍ୟାଳୟକୁ ଡାକି ଲୁହା ଛଡ଼ରେ ମାଡ଼ ମାରିଛନ୍ତି। ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଦୁଇ ଅଧିକାରୀଙ୍କୁ କାଗଜପତ୍ର ନେଇ ଏକ ଘରୋଇ ମଣ୍ଡପକୁ ଡାକିଥିଲେ କେନ୍ଦ୍ରମନ୍ତ୍ରୀ। ମାତ୍ର ଅଧିକାରୀଦ୍ୱୟ ଘରୋଇ ମଣ୍ଡପକୁ ସରକାରୀ କାଗଜପତ୍ର ନେଇଯିବାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ବାରିପଦା ତକତପୁର କାର୍ଯ୍ୟାଳୟକୁ ଦୁଇ ଅଧିକାରୀଙ୍କୁ ଡାକିଥିଲେ। ଅଧିକାରୀଦ୍ୱୟ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ କାର୍ଯ୍ୟ ଠିକ୍ ଭାବେ କରୁନଥିବା କହି ଗାଳିଗୁଲଜ କରିବା ସହ ଲୁହା ଛଡ଼ ଏବଂ ଚେୟାର ଫିଙ୍ଗି ବାଡ଼େଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଗୁରୁତର ଆହତ ହୋଇ ସେଠାରୁ ଦୁଇ ଅଧିକାରୀ ଆସି ମେଡିକାଲରେ ପହଞ୍ଚିଥିଲେ। ଘଟଣାକୁ ନେଇ ତୁରନ୍ତ ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି କହିଛନ୍ତି ଦୁଇ ଅଧିକାରୀ। କ'ଣ ହେଇଛି ଘଟଣା? ଆଜି ମନ୍ତ୍ରୀ ତାଙ୍କ ଫାଇଲ ଧରିକି ତକତପୁର ଅଫିସକୁ ଡାକିଥିଲେ। ସେ ଆମର ଡେପୁଟି ଡାଇରେକ୍ଟରଙ୍କୁ କହିଥିଲେ, ଡେପୁଟି ଡାଇରେକ୍ଟର କହି ସେ ପ୍ରଥମେ ସକାଳୁ ଯେଉଁ ଫୋନ୍ ଆସିଲା କହିଲା ଆମେ ବଜାର ଇଣ୍ଡିଆରେ ଇଏ କହିଲେ ବଜାର ଇଣ୍ଡିଆରେ ମନ୍ତ୍ରୀ ହେଇଛନ୍ତି, ଆପଣ ଫାଇଲ ଧରିକି ବଜାର ଇଣ୍ଡିଆକୁ ଆସୁଛନ୍ତି। ଆଉ ଯେତେବେଳେ ଇଏ କହିଲେ ସାର୍ ଏଇଟା ବଜାର ଇଣ୍ଡିଆକୁ ଧରିକି ଫାଇଲ ଧରିକି ଯିବାଟା ଠିକ୍ ହେବନି, ଆପଣ ସର୍କିଟ୍ ହେଉ କିମ୍ବା ଆପଣ ପ୍ଲାନିଂ ଅଫିସକୁ ଆସିଲା ମାନେ ଆମେ ଆପଣଙ୍କୁ ସବୁ ଫାଇଲ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବୁ। ତାପରେ ସେଠୁ ଡାକି ସବୁ ଦିଲ୍ଲୀରୁ ଫୋନ୍ ଆସିଲା, ଦିଲ୍ଲୀରୁ ତା ପିଏ ଫୋନ୍ କଲେ କହିଲେ ମନ୍ତ୍ରୀ ଆପଣଙ୍କୁ ଫାଇଲ ନ ଧରିକି ଯାଉଛନ୍ତି, ଆପଣ ଯାଇକି ଖାଲି ଟିକେ ତାଙ୍କ ସହିତ ତାଙ୍କର କ'ଣ କ'ଣ ଇନଫର୍ମେସନ୍ ଦରକାର ଟିକେ ତାଙ୍କଠୁ କଥାବାର୍ତ୍ତା ହେଇକି ଟିକେ ପଳେଇ ଆସିବେ। ତାପରେ ଡେପୁଟି ଡାଇରେକ୍ଟର ସେଠୁ ମୋତେ ଧରିକି ଆମେ ସେ ତକତପୁର ଅଫିସକୁ ଆମେ ଯାଇଛୁ। ତକତପୁର ଅଫିସ ଗଲା ପରେ ସେଠୁ ତାଙ୍କର ପ୍ରତିନିଧି ହେଲା ପଞ୍ଚାୟତ, ତୁମେ କାହିଁକି ମାନେ ମନ୍ତ୍ରୀ କ'ଣ ପ୍ଲାନିଂ ଅଫିସ ଯିବେ, ତୁମେ କ'ଣ ପ୍ରୋଟୋକଲ୍ ଜାଣିନ? ବୋଲି ସାର୍ ଏଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଏଠୁ ଆପଣ ଆପଣ ଯଦି ଏଠି ଫାଇଲ୍ ଧରିକି ଆସିବାଟା ଏଇଟା ଠିକ୍ ହେବନି, ଆମେ ଓଡ଼ୁଆରେ ପଡ଼ିଯିବୁ। ତାପରେ ସେ ରାଗିକି ତ ସେଇଠୁ ଉଠିକି କହିଲେ ସଟର୍ ବନ୍ଦ କର, ସଟର୍ ବନ୍ଦ କରିକି ତାଙ୍କ ପିଲା ସବୁ ବାହାରେ ରହିଲେ ସେ ଚେୟାରରେ ବାଡ଼େଇଲେ। ବାଡ଼େଇବା ଫଳରେ ଆପଣଙ୍କର ହାତ ଉପରେ ମୋତେ ତିନି ଥର ଜୋରସୋରେ ମାରିଛନ୍ତି ଯେଉଁ ପ୍ଲାଷ୍ଟିକ ଚେୟାରଟା, ଆଉ ଇଏ ତାପରେ ମୋତେ ମାରିସାରିଲା ପରେ ଡେପୁଟି ଡାଇରେକ୍ଟର ଯେମିତି ଅଟକେଇଲେ କହିଲେ ସାର୍ ସେ ମାରନ୍ତୁନି ମାରନ୍ତୁନି, ତାର ଡେପୁଟି ଡାଇରେକ୍ଟରଙ୍କ ଉପରେ ବି ତିନି ଥର ମାଡ଼ ହେଲି। ଏ ନେଇ ଆପଣ କିଛି ପ୍ରଶାସନ କ'ଣ ଏଠି ଆମେ ଅଫିସ ଡ୍ୟୁଟି କରୁଛୁ, ଯଦି ଏଇଭଳିଆ ମାନେ ଯଦି ଏଇଭଳିଆ ଆଟମସ୍ଫିୟରରେ ତ ଆମେ କାମ କରିପାରିବୁନି ନା, ତ ଫିୟରଫୁଲ୍ ଏଇ ଆଟମସ୍ଫିୟରରେ ଆମକୁ ସଂରକ୍ଷଣ ଯଦି ନ ଦିଆଯିବ ଆମେ ତାହେଲେ ଆମେ ଅଫିସିଆଲ ଡ୍ୟୁଟି କେମିତି ଆମେ ଠିକ୍ ସେ ସୁଚାରୁ ଉପରେ କରିବୁ? ନା ପରିଚୟ ଦିଅନ୍ତୁ। ଆଜି କ'ଣ ଏମିତି ଘଟଣା ହେଲା ଯେ ଆପଣମାନେ ଆସିକି ହସ୍ପିଟାଲ ପହଞ୍ଚିଲେ? ଘଟଣା କ'ଣ, ଆମେ ତ ମାନେ ସରକାରୀ କର୍ମଚାରୀ କିନ୍ତୁ ଅସୁରକ୍ଷିତ ଏଠି ମନେ କରୁଛୁ, ମନ୍ତ୍ରୀଙ୍କର ଆମେ ବିଶେଷଜ୍ଞ ହୋଇକି ଅଛନ୍ତି, ମାନେ ଯେହେତୁ ଆମେ ଏମ୍ ପିଲାଙ୍କୁ ଖାଲି ଡିଲ୍ କରୁଛୁ ଚାଲିଂ ଅଫିସ୍ ଯେ କାଲି ସନ୍ଧ୍ୟାବେଳେ ତାଙ୍କର ପିଏ ଫୋନ୍ କରି ମାଜିଷ୍ଟ୍ରେଟ୍ଙ୍କୁ କହିଲେ ଆମର ଏମ୍ ପିଲାର କାମ କୁହେ ଷ୍ଟାଟସ୍ ଜାଣିବା ପାଇଁ, ଠିକ୍ ଅଛି ଆମର ଷ୍ଟାଟସ୍ ଇମ୍ପ୍ରୁଭମେଣ୍ଟ ଆଉ ଜାଣିବା ପାଇଁ ଚାହୁଁଛୁ ମୁଁ, ଆଉ ସେଇଟା ତକତପୁର ଅଫିସ୍ ସେଇଟା ଗୋଟେ ପାର୍ଟି ଅଫିସ୍ ଯିବା ପାଇଁ, ତ ମୁଁ ତାଙ୍କୁ କହିଲି ମୋଟିକି ମୁଖ୍ୟମନ୍ତ୍ରୀ ସହିତ କଥା ହେବି, ତାଙ୍କୁ କହିଲି ଯେହେତୁ ଇଲେକ୍ସନ୍ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି ଆମେ କୌଣସି ପାର୍ଟି ଅଫିସ୍ ପାଇଁ ଯିବା, ଆମେ ଯିବା ଆଉ ମୁଁ ତାଙ୍କୁ ଇଏ କହିଲି ସେଇଟା ଠିକ୍ ହେବ, ମୁଁ ଯଦି ଆପଣ ଜାଣିବେ ତାହେଲେ ଲାର୍ନିଂ ଅଫିସ୍ ଯେଉଁ ମୁହୂର୍ତ୍ତରେ ଆପଣ ଆସିବେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ରାଜି ଅଛୁ, ନହେଲେ ସର୍କିଟ୍ ହାଉସ୍ ଆମେ ଯାଇପାରିବୁ ଏବଂ ଇନଫର୍ମେସନ୍ ସେଠି ଦେଇପାରିବୁ ନା, ଠିକ୍ ଅଛି ଆମେ ମିନିଷ୍ଟର ସହିତ କଥା ହେଇକି କହିବି। ଏବଂ ସେ କ'ଣ କର ସକାଳୁ ମୋତେ ଆଜି ଫୋନ୍ କଲେ ସାଢେ ଦଶଟା ସମୟରେ ଫୋନ୍ ଆପଣଙ୍କୁ କହିଲେ କହିଲେ ନା ଆଉ କହିଛନ୍ତି ସାର୍ କହିଛନ୍ତି ତୁମେ ଆସ ଆମର ବଜାର ଇଣ୍ଡିଆ, ସେଟା ତ ଗୋଟେ ପବ୍ଲିକ ପ୍ଲେସ୍ ନା, ସେଟା ଗୋଟେ ସପିଂ ମଲ୍, ସେଠିକି ବି ଆମେ କେମିତି ଯିବୁ, ଯାଇକି ଉତ୍ପାଦନ ପିଲା ମିଶିବୁ ଦରକାର, ଆମେ ପ୍ଲାନିଂ କମିଟି ଚାକିରିରେ ଦେଇଦେବୁ ଯେଉଁ ମୁହୂର୍ତ୍ତରେ ଆସନ୍ତୁ ଆମେ ଦେଇଦେବୁ।
ତାପରେ କହିଲେ ହଉ ମନ୍ତ୍ରୀଙ୍କୁ ନାହିଁ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ସାର୍ ଅଧଙ୍କାକର ମୋତେ ଫୋନ୍ କରିକି କହିଲେ ତମେ ମୋତେ ପ୍ରୋଟୋକଲ୍ ତମେ ତ ନୁହଁ ତୁ ପ୍ରୋଟୋକଲ୍ ଦେଖୁଛୁ ତୁ ଏଠିକି ଆସିବୁ ନା ମନ୍ତ୍ରୀ ଯିବୁ ସେଠି କିଛି କହିବୁ ଇନଫର୍ମେସନ୍ ଦେବା ପାଇଁ ନେବା ପାଇଁ ଏମିତି କରୁଛୁ ତୁ ଯଦି ଅଧଘଣ୍ଟା ଭିତରେ ଆସି ପହଞ୍ଚୁ ନହେଲେ ମୁଁ ଯଦି ଅଧଘଣ୍ଟା ଭିତରେ ପ୍ଲାନିଂ କରିଛି ଯାହା ହେବ ମୋତେ ଆଉ କିଛି କହିବ ମୁଁ କହିଲେ ହଉ ସାର୍ ଠିକ୍ ଅଛି ଆପଣ ଯାଇଛେ ଯାହା କହିବେ କିନ୍ତୁ ପ୍ରୋଟୋକଲ୍ ଯେହେତୁ ଚାଲିଛି ଆମେ କିଛି କରିପାରିବୁ ନା ଯେହେତୁ ପ୍ଲାନିଂ କରିଛି ଆସିଲେ ଆମେ ସବୁ ଇନଫର୍ମେସନ୍ ଦେଇଦେବୁ ନହେଲେ ସରିଯିବା ମୁଁ ଏଇ କଥାଟା ସବୁବେଳେ କହିକି ଆସିଛି ତାପରେ ତାଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଦିଲ୍ଲୀରୁ ଫୋନ୍ କରେ ଭିତରେ କହୁଛନ୍ତି ମୋତେ କହିଲେ କି ନା ନା ଆପଣ ଜାଣନ୍ତୁ ମୁଁ ତାଙ୍କୁ ବି ଏଇ କଥା କହିବି ସେ ସେମ୍ ଲାଇଟ୍ କି ପ୍ରୋଟୋକଲ୍ ଚାଲିଛି ଆମେ ଯାଇପାରୁନୁ କୌଣସି ପାର୍ଟି ଅଫିସ୍ ମୋତେ କହିଲେ କି ଠିକ୍ ଅଛି ନା ନା ଆପଣ ଖାଲି ଜାଣନ୍ତୁ ଫାଇଲ୍ ଦେବା ଦରକାର ନାହିଁ ଇନଫର୍ମେସନ୍ଟା କ'ଣ ତାଙ୍କର ଦରକାର ନେଇଆସି ଏବଂ ତାଙ୍କୁ ପଠେଇଦେବେ କୋଉ ମନ୍ତ୍ରୀ ଡାକିଥିଲେ ଆପଣ ବିଶେଷ ସାର୍ଙ୍କୁ ଆଚ୍ଛା ସେଠି ଆପଣଙ୍କର କ'ଣ ଏମିତି ଘଟଣା ଆଣିଲା ଯେ ଆପଣମାନେ ଆସିବେ ଘଟଣା ଏଇଆ ହେଲା ଆମେ ଯାଇ ପହଞ୍ଚିଗଲୁ ପହଞ୍ଚିଗଲା ପରେ ମାନେ 15 ମିନିଟ୍ ବସାଇଲା ପରେ ତାପରେ ଆମକୁ କହିଲେ କି ତମେ ଗୋଟେ ପ୍ଲାନିଂ ମନ୍ତ୍ରୀ ଗୋଟେ ଯାତ୍ରା ଚଲେଇଛ ତ ମନ୍ତ୍ରୀ ସେଠିକି ଯିବ ପ୍ରୋଟୋକଲ୍ ଜାଣିନି ମନ୍ତ୍ରୀ ଯିବ ପ୍ଲାନିଂ ମାନେ ଏମିତି ଆଉ ମୁଁ ମନ୍ତ୍ରୀ ହେଇଯିବି କ'ଣ ଅଛି ମୋ କାମ ସବୁ ଛାଡ଼ିଦେଲେ ନା କ'ଣ ଭାବୁଛ ପୁରୁଣା କଥା ସବୁ ଭୁଲିଗଲି ମୁଁ ମନ୍ତ୍ରୀ ହେଇଯିବି କ'ଣ ଅଛି ମାନେ ପୁରା କ୍ରିମିନାଲ୍ ଟାଇପ୍ର ଦେଖୁଛନ୍ତି ପ୍ରାୟ ସଟର୍ ପକା ତାଙ୍କ ଲୋକମାନେ କହିଲେ ଏବଂ ସଟର୍ ପକେଇ ଦେଲା ପରେ ଆମେ ଜଣେ ଭିତରେ ଭିତରେ ରହିଲା ପରେ କହିଲେ କି ଆଉ କାହିଁ ଖାଲି କାହିଁ ଆମେ ସେଠୁ ଆମ ଆସିଷ୍ଟାଣ୍ଟ ପ୍ଲାନିଂ କରେ ସାର୍ ଖାଇ ତ କହିନ୍ତୁ କହିନଥିଲେ ଆମେ ପ୍ରୋଟୋକଲ୍ ବାହାର ଦେଇକି ଆମେ ଖାଇକି ଜାଣିଦେଇଥିଲା ଯାହା ଦରକାର ଆପଣ କହୁନା ଆମେ ଲେଖିକି ନେଇଯିବୁ କିନ୍ତୁ ମୁଁ ବି କାଗଜ ଖାତା ବାହାର କରିଦେବି କ'ଣ ସବୁ ଇନଫର୍ମେସନ୍ ତାଙ୍କର ଦରକାର ତ କହିଲେ ମୋତେ ପ୍ରୋଟୋକଲ୍ ଦେଖୁଛି ହଠାତ୍ ଦେଖିଗଲି ସେଇ କ'ଣ ସାଇଡ଼୍ରେ ଗୋଟେ ଲୁହା ଆଙ୍ଗେଲ୍ ରଡ୍ ପଡ଼ିଥିଲା ସେଇଟା ଆଗ ଉଠାଉଥିଲେ ସେଟା ବୋଲି କ'ଣ ହେଲା ଛାଡ଼ି ଦେଇକି ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ନିର୍ବାଚନ ଥିବାରୁ ତାଙ୍କୁ ବଦନାମ କରାଯାଉଥିବା ସେ କହିଛନ୍ତି ଦୁଇ ଅଧିକାରୀ ରିଭ୍ୟୁ ପାଇଁ ଆସିଥିଲେ ବ୍ୟସ୍ତ ଥିବା କହିବା ପରେ ଫେରିଯାଇଥିଲେ ସେପଟେ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ରହିଛି ଯାହାକୁ ନେଇ ଓଏସ୍ ସଂଘ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ଜାଣିନି ମୁଁ କାଲି ଶୁଣୁଛି ଏଇଟା ବେକାର କଥା ଶୁଦ୍ଧ ମିଛ ଆଲୋଚନା ହେଇଛି ନା ମିଛ କଥା ମୁଁ ଏଇଟା କିଛି ଜାଣିନି ତା ପରବର୍ତ୍ତୀ କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି ସେମିତି କିଛି ହେଇନି ଏ ଚର୍ଚ୍ଚା ଇଲେକ୍ସନ୍ ଆସିଲେ ସେମିତି ହେବେ 2019 ହେଇନଥିଲା ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନ୍ରେ ମୁଁ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା ସେ ଚିନ୍ତାରେ ମୁଁ ଅଛି ଆଉ ଇଏ ଇଆଡ଼ୁ ସାଡ଼ୁ ଟିଭିରେ ଚଲେଇଲେ କ'ଣ ହେବ ଏଇଟା ମିଛ କଥା ସେମାନେ ପୁଣି ତାଙ୍କୁ ବାଜାର ଇଣ୍ଡିଆ ଡାକିଥିଲେ ବାଜାର ଇଣ୍ଡିଆ ସହ ଯିବାକୁ ମନା କରିଥିଲେ ପରବର୍ତ୍ତୀ ସମୟରେ ଆପଣ ଏଇ ତପତପୁର କାର୍ଯ୍ୟାଳୟକୁ ଡାକିଥିଲେ ଏବଂ ଏଇଠି ମାଣମାର୍ଦ୍ଦ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଶୁଣନ୍ତୁ ଅଭିଯୋଗ କରିବା କିଏ କାହାକୁ ମନା କରିଛି କହୁନାହାନ୍ତି ତେଣୁ ସେଇଟା ବେକାର କଥା ଛାଡ଼ନ୍ତୁ ଡିସ୍କସନ୍ ହେଲା ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11 ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି ଏମ୍ପି ଲେଡ଼୍ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା କେତେ ସାଙ୍କ୍ସନ୍ ହେଇଛି କେତେ ରିଲିଜ୍ ହେଇଛି କେତେ ବାକି ଅଛି ଆଉ କାହିଁକି ହେଇନି ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା ଆକ୍ଚୁଆଲି ଲଞ୍ଚ ହେବାର 2 ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ କାଲି 11 ଆସିବ ଏତିକି ବି ତାଙ୍କୁ କୁହାହେଇଛି ଆପଣ ଡିଡ଼ିଙ୍କୁ ବି ପଚାରି ପାରିବେ ସେ କହିଲେ ସାର୍ ଠିକ୍ ଅଛି ତାହେଲେ ଆମେ କାଲି ଆସିବା ସେମିତି ବହୁତ ବେଶୀ ସମୟ ନାହିଁ ଅଳ୍ପ ସମୟ କାରଣ ମୋର ବି ଟିକେ ଲୋକ ଭିଡ଼ ଥିଲେ ତ ଏମିତି ବି ସେମାନେ କହୁଛନ୍ତି ଯେ କର୍ମକର୍ତ୍ତା ମାନେ ଥିଲେ ସେମାନଙ୍କୁ ବାହାର କରି ଆପଣ ସେଟର୍ ପକେଇକିନା ମାଡ଼ ମାରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଶୁଣନ୍ତୁ ଆଜ୍ଞା ସେଠି ମାଡ଼ ମାରିଦେଲେ ସେ ଯାଇପାରିଥାନ୍ତେ ଏଇଠୁ ମାଡ଼ ମାରିଥିଲେ ଯଦି ମୁଁ ସଟର୍ ପକେଇ ମାରିଥାନ୍ତି ସେ ଯାଇପାରିଥାନ୍ତେ ନା ଏଇଟା ବେକାର କଥା ନା ଏଇପରି ଅଭିଯୋଗ କାହିଁ ଆଣିଲେ ବୋଲି ହେବ ଶୁଣନ୍ତୁ ଆଜ୍ଞା ଯିଏ ନିଜର ଘଣ୍ଟ ଘୋଳିବା ପାଇଁ ଚାହୁଁଥିବ ଘଣ୍ଟ ଘୋଳିବା ପାଇଁ ଚାହୁଁଥିବ ଏରକମ ଅଭିଯୋଗ କରି କରାଇଯିବା ପାଇଁ ଚେଷ୍ଟା କରିବ ଇଏ ହେଉଛି ଅସଲ କଥା ଆଉ ନହେଲେ ଅଲଗା କଥା କିଛି ଶୁଣନ୍ତୁ ଆଜ୍ଞା ମୁଁ ଆପଣ କ'ଣ କହିଲି ଇଲେକ୍ସନ୍ ଆସିଲେ କିଛି ନା କିଛି ଗୋଟେ ବାହାନା କରିକିରି ମନ୍ତ୍ରୀଙ୍କୁ ଯଦି ଆମେ ଟିକେ ବ୍ଲେମ୍ କରିଦେବା ସେଟା ଚର୍ଚ୍ଚା ହେବ ଜିଲ୍ଲାରେ କଥାଟା ବୁଝିପାରୁଛ ନା ନାହିଁ ଇଏ ହେଉଛି ବାସ୍ତବ କିଛି ସତ୍ୟତା ନାହିଁ ହେଲା ଧନ୍ୟବାଦ ମୟୂରଭଞ୍ଜରୁ ଦିନେଶ କୁମାର ସେଟ୍ଟୀଙ୍କ ରିପୋର୍ଟ ସକାଳ ଖବର